ହୋଇଛି। ଏହାର କାରଣ ହେଲା, ଚମ୍ପୁଆରେ ସରକାରଙ୍କର ଅନୁମୋଦନ କ୍ରମେ 2018 ମସିହାରୁ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ହେବାର ପ୍ରତିଶ୍ରୁତି ମିଳିଥିଲା। କିନ୍ତୁ ଏଯାବତ୍ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ନ ହେବା ହେତୁ ଏବଂ କେନ୍ଦ୍ରୀୟ ବିଦ୍ୟାଳୟ ଚମ୍ପୁଆରେ ନ ହୋଇ କାଳିକାପ୍ରସାଦକୁ ସ୍ଥାନାନ୍ତରଣ ହେବାକୁ ନେଇ ଚମ୍ପୁଆବାସୀଙ୍କ ମନରେ କ୍ଷୁବ୍ଧ ଭାବ ସୃଷ୍ଟି ହୋଇଛି, ଯଦ୍ୱାରା ସେମାନେ ଆଜି ଏହି 23 ତାରିଖରେ ଚମ୍ପୁଆ ବନ୍ଦକୁ ପୁରା ଜୋରଦାର କରିଛନ୍ତି। ଦେଖନ୍ତୁ, ଚମ୍ପୁଆ ବନ୍ଦ ପାଳନରେ ଦୋକାନ ବଜାର, ଗାଡ଼ି ମଟର ଇତ୍ୟାଦି ସବୁ ବନ୍ଦ ରହିଥିବା ସ୍ଥଳେ କେବଳ ଅତ୍ୟାବଶ୍ୟକ ସେବାଗୁଡ଼ିକ ଉପଲବ୍ଧ ଅଛି ବା ଖୋଲା ରହିଛି। ଏବଂ ଏ ବନ୍ଦକୁ ନେଇ ଆମେ ଚାଲନ୍ତୁ ବୁଝିନେବା ଆମର ଚମ୍ପୁଆ ବିକାଶ ପରିଷଦ କ'ଣ କରୁଛି। ସାର୍, ଆପଣଙ୍କର ପରିଚୟ? ଚମ୍ପୁଆ ବିକାଶ ପରିଷଦର ଆପଣ ସଭାପତି ଅଛନ୍ତି? ସଭାପତି। ଏଇ ଚମ୍ପୁଆ 3 ଦିନ ବନ୍ଦ ଡାକରା ଦିଆଯାଇଛି, କାରଣ କ'ଣ କ'ଣ ହେଇଛି? କିନ୍ତୁ କେନ୍ଦ୍ରୀୟ ବିଦ୍ୟାଳୟ ହେବା ପାଇଁ ଯେଉଁ ପାସ୍ ହେଇଥିଲା, ସେଟା ଆଜି ପର୍ଯ୍ୟନ୍ତ, 2017 ମସିହାରୁ ଏପର୍ଯ୍ୟନ୍ତ ତାର କୌଣସି କିନାରା ନାହିଁ କି ହେଇପାରିଲା ନାହିଁ। ତେଣୁ ଏଠି ପ୍ରଶାସନର ଦୁର୍ବଳତା, ଚଞ୍ଚକତା ରହୁଛି। ସେଇଟାକୁ ଦୂର କରିବା ପାଇଁ ଆମେ ଏଇ ବନ୍ଦ ପାଳନ କରୁଛୁ। ଏ ବନ୍ଦରେ ଆପଣଙ୍କର କେଉଁ କେଉଁ ସଂଗଠନ ଆପଣଙ୍କୁ ସମର୍ଥନ କରିଛନ୍ତି? ତାପରେ ଚମ୍ପୁଆର କେଉଁ କେଉଁ ଅଞ୍ଚଳ ଏଥିରେ ଅଛନ୍ତି? ଆଉ ପ୍ରଶାସନ ଆପଣଙ୍କୁ କେଉଁ ଟାଇପ୍ର ଅସହଯୋଗତା କରୁଛି? ପ୍ରଶାସନ ଏଇ ଅସହଯୋଗତା କରୁଛି, ଚମ୍ପୁଆ ଗୋଟେ ପୁରୁଣା ସବ୍ ଡିଭିଜନ, ଯେଉଁଟାକି ବ୍ରିଟିଶ ଅମଳରୁ ଅଛି। ବର୍ତ୍ତମାନ ସୁଦ୍ଧା ସେଟା ଏଇ କିଛି ବର୍ଷ ପୂର୍ବ ପର୍ଯ୍ୟନ୍ତ ଗୋଟେ ପଞ୍ଚାୟତରେ ପରିଣତ ହେଇକିରି ରହିଥିଲା। ତାକୁ ଏନ୍ଏସି କରାହେଲା। ଏନ୍ଏସି କରା ହେଲା ପରେ ଗୋଟେ ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର ଯେଉଁ ଆକାରରେ ଗତି କରିବା କଥା, ଯେଉଁ ଆକାରରେ ବଢ଼ିବା କଥା, ସେ ଆକାରରେ ହେଇପାରୁନଥିଲା। ଏଣୁ କିଛି ଅନୁଷ୍ଠାନ, ଶିକ୍ଷା ଅନୁଷ୍ଠାନ ଏଠି ଯୋଡ଼ିକିରି ଆମେ ଚମ୍ପୁଆର ଇଏଟାକୁ ବଢ଼େଇବା ପାଇଁ ଚେଷ୍ଟା କରୁଥିଲୁ, ପପୁଲେସନଟାକୁ। କିନ୍ତୁ ପ୍ରଶାସନ ସେଥିରେ ବିଲକୁଲ ସହଯୋଗ କଲାନି ଏବଂ ସେ ସବୁବେଳେ ରିପୋର୍ଟ ଦେଲା, ଚମ୍ପୁଆରେ ଜାଗା ନାହିଁ, ଜାଗା ନାହିଁ, ଜାଗା ଦେଇହେବନି। ମାନେ ଚମ୍ପୁଆ ସବ୍ ଡିଭିଜନ ହେଡ଼କ୍ୱାର୍ଟରଟାରେ ତାହେଲେ ଜାଗା ନାହିଁ ବୋଲିକିରି ଆଉ ତ କିଛି ହେଇପାରିବନି। ତ ସବ୍ ଡିଭିଜନ ହେଡ଼କ୍ୱାର୍ଟରଟା ଯେମିତି କଟକରୁ ରାଜଧାନୀଟା ଭୁବନେଶ୍ୱର ଉଠିଗଲା, ସେମିତି ଏଠୁ କାଳିକା ପ୍ରସାଦ ଉଠେଇଦେଲେ ବି ହୁଅନ୍ତା।